ବୁର୍ଲାସ୍ଥିତ ବିଜୁ କଲ୍ୟାଣ ମଣ୍ଡପରେ ୱାର୍ଡ ନମ୍ବର 6 ଏବଂ ଜଗନ୍ନାଥ ମନ୍ଦିରଠାରେ ୱାର୍ଡ ନମ୍ବର 3ର ବିଜେଡିର ୱାର୍ଡ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଦିନରେ ବୁର୍ଲାଠାରେ ହୋଇଥିବା ସ୍ଥାନୀୟ ବିଭିନ୍ନ ବିକାଶଧାରାର ଅଗ୍ରଗତି ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଧାରାକୁ ବିଜୁ କର୍ମୀମାନେ ପ୍ରଶଂସା କରିଥିଲେ। ଏହା ସହିତ ଫାଇଭ୍ ଟି ଅଧ୍ୟକ୍ଷ ଦୁଇ ଦୁଇ ଥର ସମ୍ବଲପୁର ନିର୍ବାଚନ ମଣ୍ଡଳୀ ଗସ୍ତ କରି ବିଭିନ୍ନ ମନ୍ଦିର, ମସଜିଦ, ଚର୍ଚ୍ଚ ଆଦିକୁ ଦେଇଥିବା ଅନୁଦାନ ଅର୍ଥ ବିକାଶଧାରାର ଆଉ ଏକ ନୂତନ ପଥ ଯୋଡ଼ି ହୋଇଛି ବୋଲି ସର୍ବସମ୍ମତିକ୍ରମେ ଫାଇଭ୍ ଟି ଅଧ୍ୟକ୍ଷ ଭି କାର୍ତ୍ତିକେୟ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଥିଲେ। ଆଗାମୀ ଦିନରେ ପ୍ରତ୍ୟେକ କର୍ମୀ ଏକଜୁଟ ହୋଇ ଦଳ ପାଇଁ କାର୍ଯ୍ୟ କରିବା ପାଇଁ ସଂକଳ୍ପ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ମହାନଗର ସଭାପତି ସତୀଶ ମିଶ୍ର ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟିକା ତଥା ସମାଜସେବୀ ଡାକ୍ତର ରଶେଶ୍ୱରୀ ପାଣିଗ୍ରାହୀ, ରେଢ଼ାଖୋଲ ବିଧାୟକ ତଥା ବିଜେଡି ଜିଲ୍ଲା ସଭାପତି ରୋହିତ ପୂଜାରୀ, ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ସିଦ୍ଧାର୍ଥ ଦାସ, ବିଜୁ ଜନତା ଦଳର ମୁଖପାତ୍ର ସଞ୍ଜୟ ବାବୁ, ପର୍ଯ୍ୟବେକ୍ଷକ ସୌଭାଗ୍ୟ ନାୟକ, ମିନତୀ ଦେବତା ଯୋଗ ଦେଇଥିଲେ। ଏହି ସଭାରେ ୱାର୍ଡ ନମ୍ବର 3ର 50ରୁ ଉର୍ଦ୍ଧ୍ୱ ଯୁବକ ବିଜୁ ଜନତା ଦଳରେ ଯୋଗଦାନ କରିଥିଲେ। ୱାର୍ଡ ନମ୍ବର 6ରେ ରମାକାନ୍ତ ସାହୁ ଓ ୱାର୍ଡ ନମ୍ବର 3ରେ ତରଣୀସେନ ଚାନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ବିଜୁ ଜନତା ଦଳର ଜିଲ୍ଲା ଉପସଭାପତି ଦେବାଶିଷ